चलो फ्रेंड्स हमें चल ले चल ले चलो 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 मोबाइल खोज पड़ता था फ्रेंड्स आम आसलु मतलब बाट रही जो धावेली खायापी पुणे स्पेशल धावेली कंठी धावेली ना फ्रेंड तो आसे देखते आम धावेली दी भाई खाऊ धावेली କାଲିକି ପୂର୍ଣ୍ଣମୀ ନା ତ ଚାନ୍ଦ ପୁରା ଦେଖ ଉଜ୍ଜଳ ଦେଖାଯାଉଛି ଦେଖନ୍ତୁ ଆପଣ ଦେଖୁଛି ଦେଖନ୍ତୁ ଚାନ୍ଦ କେମିତି ଦେଖାଯାଉଛି ୱା କାଲିକି ପୂର୍ଣ୍ଣମୀ କୁମାର ପୂର୍ଣ୍ଣମୀ ତ ଚନ୍ଦ୍ରମା ଦେଖନ୍ତୁ ପୁରା ଉଜ୍ଜଳ କାଲି କୁମାର ପୂର୍ଣ୍ଣମୀ ନା ତ ଫ୍ରେଣ୍ଡସ୍ ଧାବେଳି ଖାଇଦେଲୁ ଖାଇଦେଇକି ଚାଲିଲୁ କିଛି ଆଣିବା ମାର୍କେଟ କିଛି ନେଇକି ସାମାନ ତ ଘର ସବୁ ସାମାନ ସରିଯାଇଛି ଏ ମାସ ବି ମୁଁ ମାସିକ ସଉଦା କରିନି ଚାଲିଲୁ ବାପା ଡ୍ୟୁଟିରୁ ଆସିଲେ ଆଉ ମାନେ ଚାଲ ଯିବା ନେଇକି ଆସିବା କିଛି ବିସ୍କିଟ୍ ବଗେରା ସରିଯାଇଛି ପିଲାମାନେ ଭୋକଉଛନ୍ତି ଚାଲନ୍ତୁ ମୋ ମୋବାଇଲ୍ର ବି ଆଜି ସରିଯାଇଛି ଟିକେ ଡାଟା ଆଉ ଚାଲିଲୁ ଆଣିବା ଏଇଠି ପାଖରେ ଗୋଟେ ଅର୍ବନ୍ ବୋଲିକି ଗୋଟେ ସୁପର୍ ମାର୍କେଟ୍ ଅଛି ତ ସେଇଠିକି ଯାଉଛୁ ଦେଖିବା ଆଣିବା ଆଉ ପ୍ରାଇସ୍ ଦେଖୁନ କେତେ ଟଙ୍କା ଅଛି କ'ଣ କ'ଣ ଆଣି ସାରିଲାଣି ବାପା ତାଙ୍କର କ'ଣ ନେଇକି ଆଣିଛନ୍ତି ଏଇଟା କ'ଣ ଅଛି ଅଛି ଏଇଟା କେତେ ଟଙ୍କା ଅଛି କ'ଣ ଖାଲି ମସଲା ଇଲାଇଚି ପାଉଡର ଇଲାଇଚି ଏଇଟା କ'ଣ ଜଷ୍ଟ ମଧ ପାଉଡର ଜଷ୍ଟ ମଧ ଜିରା ପାଉଡର ସୁଣ୍ଠ ପାଉଡର ବ୍ଲାକ୍ ପେପର ପାଉଡର ଜଷ୍ଟ ମଧ ପାଉଡର ତିଳ ପେରି ପେରି ମସଲା ମେଥି ଚେପଲା ମେଥି ଚେପଲା ଆଉ କ'ଣ ଅଛି ଏଇଟା ଇଏ ଅଛି ନାଇଁ ଏଇଟା ନାଇଁ ବାପା ଏ ଶୁଣୁଛୁ ନା ଆଣିଗଲ ମେଥି ଚେପଲା ନେବା ଗୋଟେ 35 ଟଙ୍କା ଅଛି କେତେଟା ଅଛି କି କ'ଣ ନାଇଁ ହାଇ ହାଇ ଦେଖ ନା ଆପଣ ଡିମାଟ ମଧ୍ୟ ଚିଲି ହେଇଥିବ ହଁ ଚିଲି ଚିଲି ପକେଇନେ ଖରାପ ହେବନି ସେଇ ରଙ୍ଗ ଦେଖି ରହିଛି ସେ ଚିଲି ସେଇ ରଙ୍ଗ ହେଇକି ସେଇ ରଙ୍ଗ ହେଇକି ରହିଛି ସେପଟେ ବିଲିଂ କରୁଛନ୍ତି ବାପା ତ ଫ୍ରେଣ୍ଡସ୍ ଆମେ ନେଇ ଆସିଲୁ ଆମେ ସାମାନ ସବୁ ଅର୍ବନରୁ ଦେଖନ୍ତୁ ଏଇଟା ହେଉଛି ଅର୍ବନ ଅର୍ବନ କିନାରା କିରାନା ଅର୍ବନ କିରାନା ତ ଚାଲନ୍ତୁ ଯିବା ଯାଉ ଅଳ୍ପ ସ୍ୱଳ୍ପ ନେଇ ଆସିଲୁ ପେମେଣ୍ଟ ହେବ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଦି ଭଣିକି ତ ଆଇସ୍କ୍ରିମ୍ ଆଣିଛନ୍ତି ସେଇଟା ତ ଆଣିଛି ନା ଆମେ ଖାଇଥିଲେ ସେ ଆଇସ୍କ୍ରିମ୍ ଏଇଟା ଭଲ ଲାଗେ ଆଇସ୍କ୍ରିମ୍ଟା ଆମେ କେଉଁଠି ଖାଇଥାନ୍ତୁ ନା ଖାଇଦେଲାନି ଦାନ୍ତ ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ଆମର ଅଛି ଚାଉଳ ଚାଉଳ ଆଣିଲେ ଆଉ ସବୁ କ'ଣ କ'ଣ ସାମାନ ଆଣିଲେ ଦେଖାଉଛି ରହ ଶିବାନୀ ଏଇଟା ବାପା ତାକୁ ମାରିଲେ ଦେଖ ଶିବାନୀକର କ'ଣ ହେଉଛି ରାଗି ଲୁ ମାଲୁ ଆରେ ବାପରେ ମୋବାଇଲ୍ ଏଠି କିସ ହେଲା ଚାର୍ଜିଂ ମାରିଗଲା କି ତ ଫ୍ରେଣ୍ଡସ୍ ଆଉ କ'ଣ କ'ଣ ଆଣିଲେ ଦେଖାଉଛି ମୁଢି ଆଣିଲେ ଆଉ ହନିଟା କାଇଁଲ ଶିବାନୀ ଆଉ ଏଇ ବିସ୍କିଟ୍ଟା ଆଣିଲେ ଦେଖିଥିବେ ତ ଆପଣମାନେ ଆଉ ଏଇ ବିସ୍କିଟ୍ଟା କୁକିଜ୍ ଆ ଏଇଟା ହେଉଛି ମ୍ୟାଗି ଆଉ ହେଲା ଏଇଟା ହେଉଛି ଟାଇଗର ବିସ୍କିଟ୍ ବାପା ଉପରେ ସେଥିପାଇଁ କହୁଛି ଏଇଟା ହେଉଛି ଦୁଧ ବିସ୍କିଟ୍
ତ ତାପରେ ଅଛି ଦେଖିବା କ'ଣ ଅଛି ହନିଟା କାଢ଼ ଗଲା ଏଇଟା ହେଉଛି ବିସ୍କିଟ୍ ଟାଇଗର ବିସ୍କିଟ୍ ଦୁଇଟା ଆଣିଛନ୍ତି ହନିଟା କାଢ଼ ଗଲା ହେଲା ଶୁଣିଆ ଶୁଣାନି ସେ ହନିଟା ଆଣିଲେ ଆଉ ମୋର କିଛି ଫେସ୍ ପ୍ୟାକ୍ କରିବାର ଅଛି ଆପଣମାନଙ୍କ ସହିତ ସେୟାର କରିବି ଆଉ କୁମାର ପୂର୍ଣ୍ଣିମା କାଲିକି ଟିକେ ଫେସ୍ ଟିକେ କ୍ଲିନିଂ କରିବା ଆଉ ସେଥିପାଇଁ ଆଣିଛି ହନି ସବୁ ସାମାନ ଆସିଲା ଆଉ ଯାଉଛି ରୋଷେଇବାସ କରିବି ରାତି ହେଲାଣି ଚାଲନ୍ତୁ ରହୁଛି ଆଉ ପୁଣି ଏବେ କିଛି ଆସିନି ପେମେଣ୍ଟ ହେଇନି ପେମେଣ୍ଟ ହେଲେ ଯିବା ଡିମାର୍ଟକୁ ଆଣିବା ଆଉ ଏବେ ଖାଲି ଅଳ୍ପ ଖାଲି ଯାହା ଘର ପାଇଁ ଆବଶ୍ୟକ ଥିଲା ଆଉ ଏମର୍ଜେନ୍ସି ପାଇଁ ଖାଲି ଘର ସଉଦା ନେଇକି ଆସିଲୁ ତ ଚାଲନ୍ତୁ ରହୁଛି ଗୋଟେ ବ୍ଲଗ୍ଟା ଯଦି ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ କରିଦେବେ।